କିନ୍ତୁ କ୍ୟାମ୍ପ ମିଳିନ ଏଠାକାର ଗାଁ ପରି ଜୟ ଜଗନ୍ନାଥ। ମୁଁ କହିଲି ଜୟ ଜଗନ୍ନାଥ ସାଙ୍ଗମାନେ, ଯେହେତୁ ମିଡ୍ ନାଇଟ୍ ହେଇଗଲାଣି, ମିଡ୍ ନାଇଟ୍ରେ ଆମେ 3 ଜଣ ମିଶିକି କୁଆଡ଼େ ଗୋଟେ ବାହାରୁଛୁ ହେଲା। ଆଉ ଡେଷ୍ଟିନେସନରେ ତ ପହଞ୍ଚିବାକୁ 3-4 ଘଣ୍ଟା ଲାଗିଯିବ। ପହଞ୍ଚିଲା ପରେ ଆପଣଙ୍କୁ ସରପ୍ରାଇଜ ଦେବୁ ଆମେ କୁଆଡ଼େ ପହଞ୍ଚିଲୁ ଆଉ ହେଲା କି। ବର୍ତ୍ତମାନ ପାଇଁ ଆମେ NH16 ବାହାରି ଗଲୁ। ଏବେ ଯାଏ ଆମେ କେଉଁ ଷ୍ଟେ କରିବା, ବ୍ରହ୍ମପୁରରେ ନାଇଁ। ଏବେ ଆମେ ଯାଇ ବ୍ରହ୍ମପୁରରେ ଷ୍ଟେ କରିବୁ ରାତିରେ, ତାପରଦିନ ସକାଳକୁ ଆମେ ବାହାରିକି ଯିବୁ ଆମ ଡେଷ୍ଟିନେସନକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ ଗୋଟେ ରୁମ୍ ନେଇ ରହିଗଲୁ। ତ କାଲି ସକାଳକୁ ଆମେ ବାହାରି ଯିବୁ ଆମ ଟାର୍ଗେଟ ଡେଷ୍ଟିନେସନ୍ ଯେଉଁଠି ଅଛି ପହଞ୍ଚିବା ପାଇଁ ବାହାରି ଯିବୁ। ଗାଇଜନ୍ ସକାଳୁ ଉଠି ଗାଧେଇ ପାଧେଇ ବାହାରି ଆସିଥିଲୁ ଖାଇବା ପାଇଁ ବ୍ରହ୍ମପୁର ନିୟରେଷ୍ଟ ମାର୍କେଟକୁ। ଏଠି ଆସି ପୁରୀ ଖାଇଦେଇ ତ ଆମେ ବାହାରି ଯିବୁ ଆମ ଡେଷ୍ଟିନେସନ୍କୁ। ତ ବ୍ରହ୍ମପୁର ଫେମସ୍ ପ୍ରାୟ ଉପମା ଥାଏ। ଆମେ ଆସିଲାକୁ ଉପମା ସରିଯାଇଥିଲା, ସେଥିପାଇଁ ଆମେ ପୁରୀ ଖାଇଦେଲୁ। ତ ଚାଲନ୍ତୁ ଯିବା ଦେଖିବା। उड़ीसा की एक ऐसी खूबसूरत जगह जहां से आपको कुछ ऐसे नज़ारे दिखते हैं। ବର୍ତ୍ତମାନ ଆମେ NH16 ଛାଡ଼ି ତ ଗ୍ରାମାଞ୍ଚଳର ରାସ୍ତା ଭିତରେ ପ୍ରବେଶ କଲୁ। ତ ଏପଟକାର ଗ୍ରାମାଞ୍ଚଳର ସିନେରୀ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗୁଥିଲା। ଏଇଟା ଆସିଲା ଆମର ଇଏ ରାସ୍ତାଟା, ଘାଟି ତିନି ରାସ୍ତାଟା ନା। ହଁ, ଘାଟି ଆସିଲା। ରାସ୍ତାଟା ଆସିଗଲା ଏଇଟା। ଗାଈ ଏପଟ ଉଠାଣି ଏତେ ଉଞ୍ଚା ଉଠାଣି ଘାଟି ଗୁଡ଼ାକ ଯେ ମାନେ ଗାଡ଼ି 1000 RPMରେ ବି ଗାଡ଼ିରେ 10-15 ସ୍ପିଡ଼ରେ ଚାଲୁଛି, ମାନେ ଅଧିକ ସ୍ପିଡ଼ ହେଉନି। ଏପଟେ ମାନେ ଏତେ ଉଞ୍ଚା ଘାଟି ଭାଇ, ମାନେ ଫାର୍ଷ୍ଟ ଟାଇମ୍ ଏମିତି ଘାଟି ମୁଁ ଦେଖୁଛି, ପ୍ରଥମ ଥର ମୋ ଲାଇଫ୍ରେ। ଆଉ ଯେତିକି ମଜା ଲାଗୁଛି ସେତିକି ଡର ମଧ୍ୟ ଲାଗୁଛି ଭାଇ। ବର୍ତ୍ତମାନ ଆମେ କୋରାପୁଟର ଗ୍ରାମାଞ୍ଚଳ ଭିତରକୁ ପ୍ରବେଶ କରିସାରିଛୁ। ତ ଏବେ ଆମେ ଧୀରେ ଧୀରେ କୋରାପୁଟର ଦେଓମାଳି ପର୍ବତ ଶିଖର ଆଡ଼କୁ ଗତି କରୁଥିଲୁ। ଏଠାକାର ଗାଁ ପରିବେଶ ଏପରି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଛି ଯେପରି ଆପଣଙ୍କୁ ଲାଗିବ ତ କିଛି ସମୟ ଏଠି ଆପଣଙ୍କୁ ରହିଯିବା ପାଇଁ। ତ ଏଠାକାର ଲୋକମାନଙ୍କର ସଂସ୍କୃତି, କଳା, ପରମ୍ପରା ଏବଂ ଗ୍ରାମ୍ୟ ଜୀବନଯାପନ ଏଭଳି ଭାବରେ ବିତାଉଛନ୍ତି। ତ ସହର ପରିବେଶ ଠାରୁ ଏଠାକାର ପରିବେଶ ବହୁତ ସୁନ୍ଦରମୟ। ଗାଇଜ୍ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଦେଓମାଳି ଟପ୍ରେ। ତ ଏବେ ଚାଲନ୍ତୁ ଦେଖିବା, ତାପରେ ପହଞ୍ଚିଲା ପରେ ଆମେ ଦେଖିବା କ୍ୟାମ୍ପ ମିଳୁଛି କି ନାହିଁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମକୁ ଯାହା ହଉ ଫାଇନାଲି ଗୋଟେ କ୍ୟାମ୍ପ ମିଳିଗଲା ଭାଇମାନେ। ତ ଆମେ ନହେଲେ କ୍ୟାମ୍ପ ନ ମିଳିଥିଲେ ବହୁତ ହଇରାଣ ହେଇଥାନ୍ତୁ। ତ ଆମେ ରାସ୍ତା ମିଳିଲାନି, ଠିକ୍ସେ ରାସ୍ତା ଜାଣିପାରିଲୁନି, ବହୁତ ପଛକୁ ପଳେଇ ଯାଇଥିଲୁ। ତ ପୁଣି ଆମକୁ ବୁଲେଇକି ଆସିଲୁ। କ୍ୟାମ୍ପ ଯାହା ମିଳିଗଲା ଭାଇ ଠିକ୍ସେ, ନହେଲେ ଆମେ ଆହୁରି ଶୀଘ୍ର ପହଞ୍ଚି ଯାଇଥାନ୍ତୁ। କିନ୍ତୁ କ୍ୟାମ୍ପ ମିଳିନଥାନ୍ତା ଯଦି ଆଉ ଟିକେ ଲେଟ୍ ହେଇଥାନ୍ତା।
तो फाइनल देख पारे आम कैंप पूरा रेडी हबार लगे भाई मैंने गोटे कथा कहबी जदि आप देवमाली आसुँच सांगे खाइबा नहीं आसतु ना मैंने बहुत हैरान हो खाइबा पानी एटा कंपलसरी नहीं आसतु आम तो खाइबा आन आम जो हैरान होने हैरान न हूँ तो से मुझको कहबी आप खाइबा निश्चित नहीं आसतु कहीं ये जो होटल गोटे भी अच्छी ये प्राइस बहुत हाई जोटा आप नॉर्मल मार्केट रे आप 10-15 टंकार पाइपर यहाँ 100-200 टंकार मिल तो से आप जदि मो वीडियो देखुं जदि के आसुँच निश्चिंत खाइबा नहीं ही आसतु बहुत ठंडा लगुला देवमाली से काठ किणु तो काठ को से लगे भी दौरान निआ कहीं क्या पाखे माचिस थी न गोटे प्रकार घास रोचे लगे मैंने सांगे सांगे काठ भी जली जाऊँ तो गोटे नुआ जिन देखा मिलला गोटे गाइस वर्तमान आम अच्छे देवमाली पूरा टॉप रे तो आपण देखेबी आपन को काली फेला गरम नुआ जाऊँगी और ये बसचु तो अन्य भी बहुत चढ़िलानी